ଆଚ୍ଛା, ଆପଣଙ୍କ ସ୍ୱାମୀ କ'ଣ କହୁଛନ୍ତି? ସାର୍ ନାଇଁ, ଏଇ ପ୍ରେଗନେଣ୍ଟ ଯୋଉ ଅଛି, ଏଇଟା କଥା ସିଏ କହୁଛନ୍ତି। ଆରେ ରେ ରେ, ଅସଲି ମଞ୍ଜ କଥାଟା କହୁନ। ଆଉ କାହାର କହୁଛନ୍ତି, ଟିକେ ଶୁଣିବା, କୁହ ତ। ସାର୍, ଏଟା ମୋର ନୁହଁ ବୋଲିକିନା ସେ କହୁଛନ୍ତି। କାଇଁ ଭାଉଜ, ଅଲଗା କୁଆଡ଼େ ଚକ୍କର ଚାଲିଛି କି ଆପଣଙ୍କର? ସେ ସେଇଟା କହୁଛନ୍ତି, ଏ ପିଲା ମୋର ନୁହଁ, ତୁ ଯାହା ସହିତ କଥା ହଉଛୁ ତା ସହିତ ତୋ ସମ୍ପର୍କ ଅଛି, ଏମିତି ବୋଲିକି ସିଏ କହୁଛନ୍ତି। ଆଚ୍ଛା, ଭାଇଙ୍କ ନାଁ କ'ଣ? ଚିନ୍ମୟ ମହାନ୍ତ। କାଇଁ ଭାଉଜ, କ'ଣ ମୋବାଇଲ ଫୋବାଇଲରେ ଗପ ଚାଲିଥିଲା କି? ସାର୍, ମୋବାଇଲ ମାନେ ମୁଁ ସେ ପିଲାଙ୍କ ସହିତ କଥା ହବାରୁ ସେ ମାନେ ମୋବାଇଲଟା ପାଇଲେ ସେଦିନ ରାତିରେ। କାଇଁ, ମୋବାଇଲଟା କ'ଣ ଅଣ୍ଟି ତଳେ ରଖିଥିଲ କି? ଆଜ୍ଞା। କଣ ହେଲା ଭାଉଜ, ତମର ସ୍ୱାମୀ ଥାଉ ଥାଉ ତମେ ଆଉ ଜଣ ସହିତ ଗପୁଛ? ସେ ତମର କ'ଣ ଲାଗିବେ କି? ଟିକେ କହିଲ, କହିଲ, କହିଲ। ସାର୍, ସେମିତି ସମ୍ପର୍କ କହିଲେ ସେ ମୋ ଭାଣିଜୀର ଦିଅର ହିସାବରେ ହେବେ ସିଏ। ସେମିତି କିଛି ଆମର ସମ୍ପର୍କ ନାହିଁ। ସେ ମୋତେ କହିବାକୁ ଗଲେ ସେ ଦେଖି ବି ନାହାନ୍ତି, ଖାଲି ଏମିତି ଫୋନ୍ ଫାନ୍ରେ କଥାବାର୍ତ୍ତା। ବାह ଭାଉଜ, ବଢିଆ କଥା କହିଲେ। ଦିଅର ଆଉ ଭାଉଜ, ପ୍ରେମ ମିଠା। ଆଉ ମୋବାଇଲଟା ତମକୁ କେମିତି ଦେଲେ? ସେ ତ ତମକୁ ଦେଖିନାହାନ୍ତି, ଜାଣିନାହାନ୍ତି, ମୋବାଇଲଟା ତମକୁ କେମିତି ଦେଲେ, ଟିକେ କହିଲ। ସେ ଏମିତି ଫୋନ୍ ପେରେ ମାନେ ଏମିତି ପଇସା ପଠେଇଥିଲେ। ଫୋନ ପରେ ଦେଲେ, ତାପରେ ତମେ ଯାଇ ବଜାରରୁ ମୋବାଇଲ କିଣିଲ? ଆଜ୍ଞା। ଏ କଥା ଭାଇ ଜାଣିନଥିଲେ ଭାଉଜ? ଏବେ ସାର୍ ଜାଣିଲେ ସିଏ। ଆଚ୍ଛା ଭାଉଜ, ଭାଇ କେମିତି ଜାଣିଲେ ତମ ପାଖରେ ମୋବାଇଲ ଅଛି ବୋଲି? ମାନେ ସାର୍, ସେଦିନ ମୋବାଇଲ ଘରେ ଯେମିତି ମୁଁ ସବୁଦିନ ରଖେ ସେମିତି ଥିଲା, କିନ୍ତୁ ମୁଁ ଏମିତି ଚାବି ପକେଇ ନଥିଲି ଗଡରେଜରେ। ସେ କ'ଣ ଖୋଜୁଥିଲେ କେଜାଣି, ସେ ଖୋଜିବା ଭିତରେ ହିଁ ସାର୍ ସେ ପାଇଲେ। ଓହୋ, ଗଡରେଜ ରଖିଥିଲ। ଏବେ କହୁଥିଲ ଅଣ୍ଟି ତଳେ, ଏବେ କହୁଛ ଗଡରେଜରେ, ପୁଣି କହିବେ ଛାତି ଭିତରେ। ଆଚ୍ଛା ଭାଉଜ, ପାଇଲା ପରେ ଭାଇ କ'ଣ କଲେ? ପାଇଲା ପରେ ତ ଖାଲି ମାନେ ପଚାରିବାର ନାହିଁ, କିଛି ନାହିଁ, ଖାଲି ମାରିଲେ। କିଛି ପଚାରି ନାହାନ୍ତି, ଖାଲି ପିଟିଲେ। ଆଚ୍ଛା ଭାଉଜ, ଭାଉଜ, ଭାଇ ଖାଲି ତମକୁ ପିଟିଛନ୍ତି। ଯଦି ମୁଁ ହେଇଥାନ୍ତି, ତମ ଗୁଚ୍ଛି ଭାଙ୍ଗି ଦେଇଥାନ୍ତି, ତମ ଗୁଚ୍ଛି ଭାଙ୍ଗି ଦେଇଥାନ୍ତି। ଆରେ, ସ୍ୱାମୀ ଥାଉ ଥାଉ ତମେ ପର ପୁରୁଷ ସାଙ୍ଗେ କଥା। ଆଚ୍ଛା କହିଲ ଭାଉଜ, ଆଉ ଗୋଟେ କଥା, ଭାଇ ଜାଣିଲା ପରେ ବି ତମେ ସେ ପିଲା ସାଙ୍ଗେ ଗପିଲ? ଆଜ୍ଞା ସାର୍, ଏମିତି ବେଳେ ଏମିତି ଟାଇମ୍ ତ ସେମିତି ନୁହେଁ, ବେଳେ କେତେବେଳେ କଥା ହୁଅ? ରାତି 12ଟା ବେଳେ ନା ସନ୍ଧ୍ୟା ବେଳେ ନା ସକାଳେ? ଆଜ୍ଞା, ବେଳେ ବେଳେ ଆଉ। ଆଚ୍ଛା, ଭାଇ ଥିଲା ବେଳେ କଥା ହୁଅ ନା ଭାଇ ନଥିଲା ବେଳେ କଥା ହୁଅ? ନାଇଁ ସାର୍, ସେ ନଥିଲା ଟାଇମ୍ରେ ମୁଁ କଥା ହୁଏ। ଭାଉଜ, ଏବେ ଆଉ ସେ ପିଲା ସହିତ ଗପୁଛ ନା ନାଇଁ? ନାଇଁ, ଏବେ ବର୍ତ୍ତମାନ ଆଉ କଥାବାର୍ତ୍ତା ହେଇନି। ଆଚ୍ଛା, ସେ ମୋବାଇଲ କାହା ପାଖରେ ଅଛି? ଆଜ୍ଞା, ତାଙ୍କ ପାଖରେ ମୋବାଇଲ ଅଛି। ମୋବାଇଲକୁ ନେଇକି ସେ ବର୍ତ୍ତମାନ କହୁଛନ୍ତି ସିଏ ସେ ପିଲା ସହିତ କଥାବାର୍ତ୍ତା ହେଉଛି, ସେ ପିଲା ସହିତ ସମ୍ପର୍କ ଅଛି ସିଏ, ମୁଁ ଏବେ ରଖିବିନି, ଛାଡ଼ିଦେବି, ଏମିତି ସିଏ କହୁଛନ୍ତି ଆଉ। ଭାଉଜ, ବର୍ତ୍ତମାନ ଯୋଉ ପିଲାଟି ଅଛି ତମ ପେଟରେ, ସେ ପିଲାଟି କାହାର? ସେ କାହାର କହୁଛନ୍ତି ଭାଇ? ଏଇ ପିଲାଟି ଏଇଟା ତାଙ୍କର। ତାଙ୍କର। ସେ କ'ଣ କହୁଛନ୍ତି ଏଇ ପିଲାଟି ତାଙ୍କର ନୁହଁ ବୋଲି? ସାର୍ ନାଇଁ, ଏଇ ପ୍ରେଗନେଣ୍ଟ ଯୋଉ ଅଛି, ଏଇଟା କଥା ସିଏ କହୁଛି। ଆଚ୍ଛା ଭାଉଜ, ଭାଇ ଯୋଉ କହୁଛନ୍ତି ଯେ ଏଇଟା ମୋ ସନ୍ତାନ ନୁହଁ, ଏଇଟା ପାପ ସମ୍ପର୍କର ସନ୍ତାନ, ଏଇଟା ଆପଣଙ୍କର କ'ଣ କହିବାର ଅଛି, ଟିକେ କହିଲେ ଶୁଣିବା। ସେ ସେଇଟା କହୁଛନ୍ତି, ଏ ପିଲା ମୋର ନୁହଁ, ତୁ ଯାହା ସହିତ କଥା ହଉଛୁ ତା ସହିତ ତୋ ସମ୍ପର୍କ ଅଛି, ଏମିତି ବୋଲିକି ସିଏ କହୁଛନ୍ତି। ସାର୍, ସେମିତି କିଛି ମୁଁ ତାଙ୍କ ମାନେ କହିବାକୁ ଗଲେ ତାଙ୍କ ସହିତ ଆମର ଦେଖା ବି ହେଇନି, ସମ୍ପର୍କ କୁଆଡ଼ୁ ରହିବ ସାର୍? ସାର୍, ମୁଁ ଏତିକି ନ୍ୟାୟ ଚାହୁଁଛି। ମୁଁ ଯିବି, କିନ୍ତୁ ବର୍ତ୍ତମାନ ନୁହଁ। ଟିକେ ସେ ସିଏ ବୁଝିବା ଦରକାର ଯେ ଏମିତି କ'ଣ ପାଇଁ ହେଲା। ତାଙ୍କ ପାଇଁ ବି ମାନେ ହେଇଛି, ମୋ ପାଇଁ ଏକୁଟିଆ ନୁହଁ, ତାଙ୍କର ବି ଭୁଲ ଅଛି, ସିଏ ବି ବୁଝିବା ଦରକାର। ହେଇଲୋ ଭାଉଜ, କ'ଣ କହିଲେଣି? ତାଙ୍କର ଭୁଲ ଅଛି। ହେଇଥାଇପାରେ। ଭାଇମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏମିତି ସ୍ତ୍ରୀମାନଙ୍କୁ ଅବହେଳା କରନ୍ତୁ ନାହିଁ, ଯେଉଁଥିରେ କି ସ୍ତ୍ରୀ ଆମ